ଜୟ ଜଗନ୍ନାଥ। ଜୟ ଜୟ ତିନି ଭୁବନ ଭୂପ, ନୀଳ ଜଲଦ ଶ୍ୟାମ ରୂପ, ନଳିନ ନୟନ କରୁଣାମୟ, କୋଟି କଳୁଷ ହାରି। କଳି କଳୁଷ ନାଶକ, ନୀଳାଚଳର ନିତ୍ୟ ମଙ୍ଗଳ, କୋଟି ଓଡ଼ିଆର ମଉଡ଼ମଣି ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟ ପଦାରବିନ୍ଦରେ ପ୍ରଣିପାତ ପୂର୍ବକ ଭକ୍ତି ବାରିଧିର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ସୀତାକାନ୍ତ। ମା ଦଶଭୁଜାଙ୍କର ବିଦାୟ ପୂର୍ବକ ଆଶ୍ୱିନ ମାସର ଅନ୍ତ ପରେ ଧରାପୃଷ୍ଠରେ ଉପଗତ ହୋଇଛି କାର୍ତ୍ତିକ ମାସ। ଏହି 12 ମାସ ମଧ୍ୟରେ ସର୍ବଶ୍ରେଷ୍ଠ ଧାର୍ମିକ ମାସ ହେଉଛି ଏହି କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସରେ କ'ଣ ରହିଛି ବିଧି ଏବଂ ପରମ୍ପରା, କାର୍ତ୍ତିକ ମାସର ମାହାତ୍ମ୍ୟ ଏବଂ କାର୍ତ୍ତିକ ମାସ ସହିତ ଶ୍ରୀ ଜଗନ୍ନାଥ ମନ୍ଦିରର କ'ଣ ରହିଛି ନୀତିକାନ୍ତି, ଏସବୁ ସମ୍ପର୍କରେ ବୁଝିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ପାଲା ଜଗତର ସୁନାମଧନ୍ୟ ପାଲା ଗାୟକ, ଗାୟକ କୌସ୍ତୁଭ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାମନ୍ତରାୟ ମହୋଦୟ। ତାହେଲେ ଆସନ୍ତୁ ଜାଣିନେବା। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦର୍ଶକମାନଙ୍କ ତରଫରୁ ସର୍ବପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏହି କାର୍ତ୍ତିକ ବ୍ରତ କେଉଁ ତିଥିରୁ ଆରମ୍ଭ ହୁଏ ଏବଂ କେଉଁ ତିଥିରେ ଏହାର ପରିସମାପ୍ତି ଘଟେ? ଜୟ ଜଗନ୍ନାଥ। ସର୍ବାଦୌ ଭକ୍ତି ବାରିଧି ଚ୍ୟାନେଲରେ ଯେଉଁ ଅଗଣିତ ଶ୍ରୋତା ବନ୍ଧୁ ଏହାକୁ ଉପଭୋଗ କରୁଛନ୍ତି, ମୁଁ ସର୍ବପ୍ରଥମେ ହୃଦୟ କନ୍ଦରରୁ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। କାର୍ତ୍ତିକ ବ୍ରତ ସମ୍ପର୍କରେ ଆଲୋଚନା କରିବା ପାଇଁ ଗଲାବେଳେ ସାଧାରଣତଃ ଭାବେ କୁମାର ପୂର୍ଣ୍ଣିମା ପରଦିନ ଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏ ବ୍ରତ ଉଦଯାପନ କରାଯାଏ। ଏକ ମାସ ଧରି କାର୍ତ୍ତିକ ବ୍ରତୀମାନେ ଏ ବ୍ରତକୁ ପ୍ରତିପାଳନ କରନ୍ତି ଅତ୍ୟନ୍ତ ସାତ୍ବିକ ଭାବରେ। ଅତ୍ୟନ୍ତ ସାତ୍ବିକତାର ସହିତ ଏ ବ୍ରତକୁ ପ୍ରତିପାଳନ କରାଯାଏ ଏକ ମାସ ଧରି। ଏକ ମାସ ଇଏ ହେଉଛି ଭଗବାନଙ୍କର ଏକ ପରମ ବ୍ରତ। ଦ୍ୱିତୀୟତଃ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏହି କାର୍ତ୍ତିକ ମାସରେ ମା ମାନେ ଯେଉଁ ହବିଷ ବ୍ରତ ପାଳନ କରନ୍ତି, ଏହି ହବିଷ ବ୍ରତରେ ସେମାନେ କେଉଁ ଦେବତାଙ୍କୁ ପ୍ରାଧାନ୍ୟ ଦେଇଥାନ୍ତି ବା ବିଶେଷତଃ କେଉଁ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି? ଏଇ ମାସର ବ୍ରତୀମାନେ ସାଧାରଣତଃ ଭାବରେ ଜଗନ୍ନାଥଙ୍କୁ ପୂଜା କରନ୍ତି। ଜଗନ୍ନାଥଙ୍କର ଆରାଧନାର ବା ବିଷ୍ଣୁଙ୍କର ପରମ ବ୍ରତ ହେଉଛି ଏ କାର୍ତ୍ତିକ ବ୍ରତ। ଏବଂ ସାଧାରଣ ଭାବରେ ଦେଖାଯାଏ, ପୁରାଣ ଉନ୍ମୋଚିତ କଥା, 12 ମାସରେ ଭଗବାନଙ୍କର ଯେମିତି 12 ମାସରେ ସୂର୍ଯ୍ୟର 12ଟା ନାଁ ଅଛି, ସେଭଳି ଭାବରେ 12 ମାସରେ ଭଗବାନଙ୍କର 12ଟି ନାମ। ଯେଭଳି ଭାବରେ ରଥଯାତ୍ରାରେ ଆମେ ଆମର ଉଦ୍ଘୋଷକମାନେ କହନ୍ତି, ଆମ ସ୍କନ୍ଦ ପୁରାଣ କହନ୍ତି ଯେ ରଥେସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଦୋଳେସ୍ତୁ ଦୋଳ ଗୋବିନ୍ଦମ, ଚାପେସ୍ତୁ ମଦନ ମୋହନ, ରଥେସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଚାପରେ ବୈଶାଖ ମାସରେ ଯେଉଁ ଉତ୍କଟ ଗ୍ରୀଷ୍ମ, ଜଗନ୍ନାଥ ମହାପ୍ରଭୁ ଚାପରେ ଯେତେବେଳେ ଯାଆନ୍ତି, ତାଙ୍କ ନାଁ ମଦନ ମୋହନ। ଆଷାଢ଼ ମାସରେ ଆଷାଢ଼ ଶ୍ୟାମଳ ପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁକ୍ତେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ନ ବିଧୀୟତେ। ସ୍କନ୍ଦ ପୁରାଣ କହିଲେ, ରଥରେ ଯେତେବେଳେ ଗମନ କରନ୍ତି, ରଥଯାତ୍ରା ନବଦିନ ରଥଯାତ୍ରାରେ ଯେତେବେଳେ ଘୋଷଯାତ୍ରାରେ ବିରାଜମାନ କରନ୍ତି ଜଗନ୍ନାଥ ମହାପ୍ରଭୁ, ତାଙ୍କର ନାଁ ହେଇଯାଏ ବାମନ। ଠିକ କାର୍ତ୍ତିକ ମାସରେ ଯାହାଙ୍କୁ ପୂଜା କରାଯାଏ, ଯାହାଙ୍କୁ ଆରାଧନା କରାଯାଏ ବା ଯେଉଁ ନାମରେ ଆରାଧିତ ହୁଅନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେତେବେଳେ ତାଙ୍କ ନାଁ ହେଇଯାଏ ଦାମୋଦର। ଦାମୋଦରଙ୍କୁ, ରାଇ ଦାମୋଦରଙ୍କର ପୂଜା କରିବା ବିଧାନ କାର୍ତ୍ତିକ ବ୍ରତରେ ନିହିତ ରହିଛି। ଏକଥା ବିବିଧ ପୁରାଣ ମାନେ କହିଛନ୍ତି। ଶୁଣୁଥିଲେ ଆପଣମାନେ ସାମନ୍ତରାୟ ମହୋଦୟଙ୍କ ଠାରୁ, ଶ୍ରୀ ଜଗନ୍ନାଥଙ୍କର 12 ମାସରେ 12ଟି ନାମ ପୁରାଣ ବର୍ଣ୍ଣିତ ହୋଇଛି। ସେଥିମଧ୍ୟରୁ କାର୍ତ୍ତିକ ମାସରେ ଦାମୋଦର ଭାବରେ ସେ ପୂଜା ପାଆନ୍ତି। ତେଣୁ ମା ମାନେ ହବିଷ ବ୍ରତରେ ସେଇ ଦାମୋଦରଙ୍କୁ ହିଁ ପୂଜା କରିଥାନ୍ତି। ତୃତୀୟତଃ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଦର୍ଶକମାନଙ୍କ ତରଫରୁ, ଏଇ ଯେଉଁ କାର୍ତ୍ତିକ ବ୍ରତ, ସର୍ବପ୍ରଥମେ କିଏ ଏହି ବ୍ରତ ପାଳନ କରିଥିଲେ ଏବଂ କାହା ଉପଦେଶରେ ପାଳନ କରିଥିଲେ? ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଆଜି ପର୍ଯ୍ୟନ୍ତ ଏ କାର୍ତ୍ତିକ ବ୍ରତ ଯେଉଁ କାର୍ତ୍ତିକ ବ୍ରତୀମାନଙ୍କ ଦ୍ୱାରା ପ୍ରତିପାଳିତ ହୋଇଆସୁଛି, ସେମାନେ ନିହାତି ଜାଣିବା କଥା ଯେ ବାସ୍ତବରେ ଏ ବ୍ରତ କାହାଠାରୁ ଆରମ୍ଭ ହୋଇଥିଲା। ଦେବର୍ଷି ନାରଦ ନୈମିଷ୍ୟାରଣ୍ୟରେ ପରମ ଧର୍ମଚେତା ରାଜା, ପରମ ଧାର୍ମିକ ରାଜା ପୃଥୁ, ଯେଉଁ ପୃଥୁ ଏ ପୃଥିବୀ ପାଇଁ ପ୍ରଥମ ଯଜ୍ଞ କରିଥିଲେ, ସେଇ ପୃଥୁ ରାଜାକୁ ଦେବର୍ଷି ନାରଦ ଏ କାର୍ତ୍ତିକ ବ୍ରତ ସମ୍ପର୍କରେ କହି ରଖିଛନ୍ତି। ଏବଂ ପୃଥୁ ରାଜା ସର୍ବପ୍ରଥମତଃ ଏ ବିଶ୍ୱର ସର୍ବପ୍ରଥମ କାର୍ତ୍ତିକ ବ୍ରତୀ ବା କାର୍ତ୍ତିକ ବ୍ରତକୁ ପ୍ରତିପାଳନ କରିଛନ୍ତି। ନୈମିଷ୍ୟାରଣ୍ୟରେ ଦେବର୍ଷି ନାରଦ ରାଜା ପୃଥୁଙ୍କୁ ଏ ସମ୍ପର୍କିତ କଥା ସବୁ ବିବରଣୀ ଦେଇଛନ୍ତି, କହିଛନ୍ତି, ଯାହାଦ୍ୱାରା ପୃଥୁ ରାଜାଙ୍କ ଉପରେ ପ୍ରଭାବ ପଡ଼ିଛି ଏବଂ ରାଜା ପୃଥୁ ସର୍ବପ୍ରଥମେ କାର୍ତ୍ତିକ ବ୍ରତ କରିଛନ୍ତି। ବହୁତ ସୁନ୍ଦର କଥା ଆପଣମାନେ ଶୁଣୁଥିଲେ। ଏକ ବିଶେଷ ସୂଚନା, ପୃଥୁ ରାଜା ନାରଦଙ୍କର ଉପଦେଶରେ ହିଁ ସର୍ବପ୍ରଥମେ ଏହି କାର୍ତ୍ତିକ ବ୍ରତ ଆରମ୍ଭ କରିଥିଲେ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏହି କାର୍ତ୍ତିକ ବ୍ରତରେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତିକାନ୍ତି କ'ଣ, ବା ଯେଉଁ କାର୍ତ୍ତିକ ମାସରେ ଆମେ ପୟା ଶ୍ରାଦ୍ଧ ପାଳନ କରୁଥାଏ, ଏହି ପୟା ଶ୍ରାଦ୍ଧରେ ଶ୍ରୀମନ୍ଦିର ସହିତ କ'ଣ ସାମଞ୍ଜସ୍ୟ ରହିଛି? ପୟା ଶ୍ରାଦ୍ଧ ବା କାର୍ତ୍ତିକ ବ୍ରତ ସହିତ ଜଗନ୍ନାଥଙ୍କର ନୀତିକାନ୍ତି, ଶ୍ରୀମନ୍ଦିର ନୀତିକାନ୍ତି ଓତପ୍ରୋତ ଭାବରେ ଜଡ଼ିତ। ମୁଁ ପ୍ରଥମରୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ଚାତୁର୍ମାସ୍ୟ ବ୍ରତ ଆରମ୍ଭ ହେଲା, ତା ପୂର୍ବରୁ ଜଗନ୍ନାଥଙ୍କର ନୀତିକାନ୍ତି ତୁଟିଗଲା। ଅର୍ଥାତ୍ ଜଗନ୍ନାଥଙ୍କ ପାଇଁ ଯେଉଁଟା ବଡ଼ ଯାତ୍ରା, ଘୋଷ ଯାତ୍ରା ବା ଶ୍ରୀବତ୍ସ ଖଣ୍ଡଶାଳ ଯାତ୍ରା ବା ଯାହାକୁ କହନ୍ତି ନବଦିନ ଗୁଣ୍ଡିଚା ଯାତ୍ରା, ତାହା ଆରମ୍ଭ ହୋଇଥିଲା ଦ୍ୱିତୀୟା ତିଥିରେ। ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆରମ୍ଭ ହୋଇଥିଲା। ଦ୍ୱିତୀୟା ତିଥିରେ ନବଦିନ ଯାତ୍ରା ହେଲା, ପ୍ରଭୁ ଫେରି ଆସିଲେ। ଏକାଦଶୀ ଦିନ ପ୍ରଭୁଙ୍କର ସ୍ୱର୍ଣ୍ଣବେଶ ହେଲା, ସୁନାବେଶ ହେଲା, ରାଜରାଜେଶ୍ୱର ବେଶ। ବେଶ ସାରି ମା ଲକ୍ଷ୍ମୀଙ୍କର ଅଭିମାନ ଭାଙ୍ଗି ମନ୍ଦିର ଭିତରେ ପ୍ରବେଶ କଲେ। ତାହା ଥିଲା ସେ ଏକାଦଶୀ ତିଥି ଥିଲା ଯେଉଁଟାକୁ ହରି ଶୟନ ଏକାଦଶୀ। ଏବଂ କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀ ଦିନ ପ୍ରଭୁ ହରି ଉତ୍ଥାନ ଏକାଦଶୀ। ଦେଖ, ଶ୍ରୀମନ୍ଦିର ସହିତ କିଭଳି ଭାବରେ ଓତପ୍ରୋତ ଭାବରେ ଏ ବ୍ରତ ଜଡ଼ିତ। ଦ୍ୱିତୀୟ କଥା ହେଉଛି, ପୟା ଶ୍ରାଦ୍ଧ ଦିନ ସମସ୍ତେ ବଡ଼ ବଡ଼ିଆଙ୍କୁ ଶ୍ରାଦ୍ଧ ଦିଅନ୍ତି, ଆମ ପିତୃପକ୍ଷଙ୍କୁ ଶ୍ରାଦ୍ଧ ଦିଅନ୍ତି, ମାତୃକୂଳକୁ ଶ୍ରାଦ୍ଧ ଦିଅନ୍ତି। ତାହା ହେଉଛି ପୟା ଶ୍ରାଦ୍ଧ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେଦିନ ଶ୍ରାଦ୍ଧ ଦିଅନ୍ତି। 22 ପାବଚ୍ଛ ଉପରେ ରାମାବତାରରେ ରାମ ରୂପରେ ଶ୍ରାଦ୍ଧ ଦିଅନ୍ତି କୌଶଲ୍ୟା ଆଉ ମହାରାଜ ଦଶରଥଙ୍କୁ। ଭଗବାନ କୃଷ୍ଣ ବେଶରେ ଶ୍ରାଦ୍ଧ ଦିଅନ୍ତି ଦେବକୀ ବସୁଦେବଙ୍କୁ ତଥା ନନ୍ଦ ଯଶୋଦାଙ୍କୁ। ଏବଂ ଶ୍ରୀ ଜଗନ୍ନାଥ ରୂପରେ ଶ୍ରାଦ୍ଧ ଦାନ କରନ୍ତି ତାଙ୍କର ବାପା ଇନ୍ଦ୍ରଦ୍ୟୁମ୍ନ ରାଜା ଏବଂ ଶ୍ରୀଗୁଣ୍ଡିଚା ମହାରାଣୀ। ଯେଉଁଦିନ ଓତପ୍ରୋତ ଭାବରେ ଆମେ ମଧ୍ୟ ଆମର ପିତୃପକ୍ଷକୁ ଶ୍ରାଦ୍ଧ ଦିଏ ଏବଂ ମାତୃ କୂଳକୁ ମଧ୍ୟ ଶ୍ରାଦ୍ଧ ଦିଏ, ଯାହାକୁ ପୟା ଶ୍ରାଦ୍ଧ ବୋଲି କୁହାଯାଏ। ଜଗନ୍ନାଥ ମଧ୍ୟ ସେଦିନ ଶ୍ରୀମନ୍ଦିରରେ ତାଙ୍କର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ତେଣୁ ଇଏ ସଂସ୍କୃତି ସହିତ ଶ୍ରୀମନ୍ଦିର ଓତପ୍ରୋତ ଭାବରେ ଜଡ଼ିତ। ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ପ୍ରତ୍ୟେକ ରୀତିକାନ୍ତିରେ ଓଡ଼ିଆ ଛଟା କିପରି ପରିଲକ୍ଷିତ ହୁଏ। ସତରେ ସେ ଜଗନ୍ନାଥଙ୍କର ସଂସ୍କୃତି କେଡ଼େ ମହାନ। ଯେତେବେଳେ ପ୍ରତ୍ୟେକଟି ଓଡ଼ିଆ ଗରୁଡ଼ ସ୍ତମ୍ଭ ପଛରେ ଥାଇ ଚର୍ମ ନୟନ ସହିତ ଚକା ନୟନର ମିଳନ ହୁଏ, ସେତେବେଳେ ପ୍ରତ୍ୟେକଟି ଓଡ଼ିଆ ଭୁଲିଯାଏ ତାର ସମସ୍ତ ଦୁଃଖ କ୍ଲେଶକୁ। ଆଉ ସେ ଗୋଟିଏ ହିଁ କଥା କୁହେ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ଏକା ମୋତେ ଚାହିଁଛ, ପ୍ରଭୁ ଭଲା ଆଖି ହଳେ ପାଇଛ। ପରବର୍ତ୍ତୀ ପ୍ରଶ୍ନ, କାର୍ତ୍ତିକ ବ୍ରତର ସାମାଜିକ ଏବଂ ଆଧ୍ୟାତ୍ମିକ ତତ୍ତ୍ୱ କ'ଣ? କାହିଁକି ଆମେ କାର୍ତ୍ତିକ ବ୍ରତ ପାଳନ କରିବା? କାର୍ତ୍ତିକ ବ୍ରତୀ ଯେଉଁମାନେ ହୁଅନ୍ତି, ଏହା ପଦ୍ମପୁରାଣ ଉଦ୍ଧୃତ। ପଦ୍ମପୁରାଣର ଉତ୍ତରଖଣ୍ଡରେ ଦେବର୍ଷି ନାରଦ ପୃଥୁରାଜାଙ୍କୁ କହିଛନ୍ତି, ଯେଉଁମାନେ କାର୍ତ୍ତିକ ବ୍ରତୀ ହେବେ ସେମାନେ ସାତ୍ତ୍ୱିକ ଆହାର କରିବେ, ରାଜସିକତା ନାହିଁ, ଆହାର ସାତ୍ତ୍ୱିକ, ଚଳନି ସାତ୍ତ୍ୱିକ ଏବଂ ଏପରିକି ଅଜା ମହିଷୀ ବେନି କ୍ଷୀର କାର୍ତ୍ତିକ ନ କରି ଆହାର। ଅଜା କରି ଛେଳି କ୍ଷୀର ଖାଇପାରିବେନି, ମହିଷୀ କ୍ଷୀର ଖାଇପାରିବେନି। କାର୍ତ୍ତିକ ବ୍ରତରେ ସାତ୍ତ୍ୱିକତାର ସହିତ ଏ କାର୍ତ୍ତିକ ବ୍ରତ କରାଯିବ। ଦ୍ୱିତୀୟ କଥା ହେଉଛି, ଏ କାର୍ତ୍ତିକ ବ୍ରତୀ ଯେଉଁମାନେ ହୁଅନ୍ତି ସେମାନେ ବିବିଧ ବୃକ୍ଷର ପୂଜା କରନ୍ତି। ଏହା ହେଉଛି ଏକ ସାମାଜିକ ବିଧି। ଆମକୁ ଯେମିତି ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ପରିତ୍ୟାଗ କରେ ବୃକ୍ଷ, ତନ୍ମଧ୍ୟରୁ ବଟବୃକ୍ଷର ପୂଜା କାର୍ତ୍ତିକ ମାସରେ କରାଯିବ। ଅଶ୍ୱତ୍ଥ ବୃକ୍ଷର ପୂଜା କାର୍ତ୍ତିକ ମାସରେ କରାଯିବ। ଯେହେତୁ ଅଶ୍ୱତ୍ଥ ବୃକ୍ଷ ଶ୍ରୀମଦ୍ ଭଗବତ ଗୀତାରେ ବୃକ୍ଷେଷୁ ଅଶ୍ୱତ୍ଥ ଶ୍ରେଷ୍ଠ, ଶ୍ରେଷ୍ଠ ହେଉଛି ଅଶ୍ୱତ୍ଥ ବୃକ୍ଷ। କାରଣ ଅଶ୍ୱତ୍ଥ ବୃକ୍ଷ ପ୍ରଚୁର ପରିମାଣରେ ସମାଜକୁ ଅମ୍ଳଜାନ ପ୍ରଦାନ କରେ। ଦ୍ୱିତୀୟତଃ ତୁଳସୀ ବୃକ୍ଷ, ଯାହାକୁ ବ୍ୟାସ ତାଙ୍କ ଭାଷାରେ କହନ୍ତି, ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ସ୍ପର୍ଶନେ ପାପନାଶନ, ଚୁମ୍ବନେ କୋଟି ତୀର୍ଥାନି, ଆଲିଙ୍ଗ ବୈକୁଣ୍ଠ ଭବ। ପରସ୍ତ୍ରୀ କହିଲେ ବୃନ୍ଦାବତୀ ହେଉଛନ୍ତି ଜଳନ୍ଧର ରାକ୍ଷସର ସ୍ତ୍ରୀ। ପର କହିଲେ ଶତ୍ରୁ, ଏ ସମାଜର ଶତ୍ରୁ ଏବମ୍ଭୂତ ଯିଏ ଜଳନ୍ଧର ରାକ୍ଷସ, ତାଙ୍କ ସ୍ତ୍ରୀ ବୃନ୍ଦାବତୀ। ସେ ବୃନ୍ଦାବତୀଙ୍କର ପର ଜନ୍ମ ହେଉଛି ତୁଳସୀ, ଯାହା ପଦ୍ମପୁରାଣରେ ବର୍ଣ୍ଣିତ, ଯାହା କାର୍ତ୍ତିକ ମାହାତ୍ମ୍ୟ ଭାବରେ ପାଠ କରାଯାଏ। ସେ ଜଳନ୍ଧର ବୃତ୍ତାନ୍ତ ଏବଂ ଅତ୍ୟନ୍ତ ନିବିଷ୍ଟ ଭାବରେ ପଦ୍ମପୁରାଣରେ ଉଲ୍ଲେଖ ହେଇଛି। ତେଣୁ ତୁଳସୀ ଗଛର ପୂଜା କରାଯାଏ, ଯାହାକୁ ଦର୍ଶନ କଲେ ପୁଣ୍ୟ ମିଳେ। ସକାଳୁ ସକାଳୁ ଉଠି ସେ ତୁଳସୀଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ। ପରସ୍ତ୍ରୀ ଦର୍ଶନ ପୁଣ୍ୟ, ସ୍ପର୍ଶରେ ପାପ ନାଶନ, ତୁଳସୀକୁ ଛୁଇଁ ଦେଲେ ସକଳ ପାପ ବିନାଶ ହୋଇଯାଏ। ଏବଂ ଚୁମ୍ବନେ କୋଟି ତୀର୍ଥାନି, ତା ମୂଳର ଜଳକୁ ଟିକେ ଚୁମ୍ବଦାନ କଲେ, ଟିକେ ଓଠରେ ଲଗେଇଦେଲେ କୋଟିଏ ତୀର୍ଥର ଫଳ ମିଳେ। ଆଲିଙ୍ଗ ବୈକୁଣ୍ଠ ଭବ, ଆଲିଙ୍ଗନ କଲେ ବୈକୁଣ୍ଠ ପ୍ରାପ୍ତି ଆମେ ବା ଭକ୍ତମାନେ କୁହନ୍ତି। ତାର ସାମାଜିକ ବିଧି ହେଉଛି, ଯେତେ ମାନସିକ ଅବସାଦରେ ଥିଲେ ମଧ୍ୟ ଯଦି ତୁଳସୀ ଗହଣରେ ଆମେ ବସେ ବା ତୁଳସୀ ଚଉରା ମୂଳରେ ବସେ, ତାହେଲେ ମାନସିକ ଅବସାଦ ମେଣ୍ଟିଯାଏ। ଇଟ୍ is scientifically, ଏଇଟା ବିଜ୍ଞାନ ସମ୍ମତ କାରଣ। ତେଣୁ ସାମାଜିକ ବିଧି ତଥା ଆଧ୍ୟାତ୍ମିକ ବିଧି ଓତପ୍ରୋତ ଭାବରେ ଜଡ଼ିତ। କାର୍ତ୍ତିକ ମାସରେ ତାହା ହିଁ ଉଲ୍ଲେଖ ହେଇଛି। ଆମେ ବଟବୃକ୍ଷରେ ମା ମାନେ ବା ଭକ୍ତମାନେ, ବ୍ରତୀମାନେ ଦାନ କରନ୍ତି, ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତି, ବିଲ୍ୱ ଗଛକୁ ପୂଜା କରନ୍ତି, ତୁଳସୀ ଗଛକୁ ପୂଜା କରନ୍ତି ଏବଂ ଦୁଇଟି, ଗୋଟେ ଅଁଳା ଗଛ, ଅଁଳା ଗଛର ପୂଜା ମଧ୍ୟ କାର୍ତ୍ତିକ ମାସରେ ହୁଏ। ଅଁଳା ନବମୀ ଦିନ ଅଁଳା ଗଛ ମୂଳରେ ବ୍ରତୀମାନେ ବସିକରି ଅଁଳା ଗଛକୁ ପୂଜା କରନ୍ତି। ତେଣୁ ଅଁଳା ଗଛକୁ ଅନ୍ୟ ପକ୍ଷରେ ଲକ୍ଷ୍ମୀ ରୂପରେ ମଧ୍ୟ ଆରାଧନା କରାଯାଏ। ତା ସହିତ ଆମେ ଯେଉଁ ମଧୁମାଳତୀ ଫୁଲ, ମଧୁମାଳତୀ ଫୁଲକୁ ମଧ୍ୟ କାର୍ତ୍ତିକ ମାସରେ ପୂଜା କରାଯାଏ। ତେଣୁ ଏ ସମସ୍ତ ଫୁଲ ଗଛକୁ ବା ଫଳ ଗଛକୁ ପୂଜା କରିବାର ବିଧାନ ଯେଭଳି ଭାବରେ କାର୍ତ୍ତିକ ମାସରେ ନିହିତ ରହିଛି, ତାହା ଏକ ସାମାଜିକ ବୃଦ୍ଧିକି ଆରୋପ କରୁଛି। ଏଥିରେ ଭୁଲ ଭାଲ କିଛି ନାହିଁ। ଆମେ ଦର୍ଶକମାନଙ୍କ ତରଫରୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏହି କାର୍ତ୍ତିକ ମାସରେ ଦୀପାବଳି କେଉଁ ତିଥିରେ ଆମେ ଦୀପାବଳି ପାଳନ କରୁଛେ ଏବଂ କାର୍ତ୍ତିକ ମାସରେ ଦୀପାବଳି ଦିନ ଯେଉଁ କାଳୀ ପୂଜା କରାଯାଏ, ତାହାର କାରଣ କ'ଣ ରହିଛି? ଚଣ୍ଡୀରେ ବର୍ଣ୍ଣନା କରାଯାଇଛି। ଦୀପାବଳି ତ କାର୍ତ୍ତିକ ମାସର ଦୀପାବଳି ଅମାବାସ୍ୟା ଦିନ ହିଁ ପ୍ରତିପାଳନ କରାଯାଏ ଏବଂ ତା ସେଦିନ ଯେଉଁ କାଳୀ ପୂଜାର ବିଧାନ ଅଛି, ରକ୍ତବୀର୍ଯ୍ୟ ନାମକ ଜଣେ ରାକ୍ଷସ ଥିଲେ। ସେ ରକ୍ତବୀର୍ଯ୍ୟ ରାକ୍ଷସକୁ ମାରିବା ପାଇଁ ଦେବତାମାନେ ଯେତେବେଳେ ହତୋତ୍ସାହିତ ହେଲେ, ସେତେବେଳେ ଦେବତାମାନେ ଯାଇକି ପ୍ରାର୍ଥନା କଲେ ମା ଶକ୍ତିଙ୍କୁ, ଦୁର୍ଗାଙ୍କୁ। ଦୁର୍ଗାଙ୍କର ଶିରକମଳରୁ, ଦୁର୍ଗାଙ୍କର କପାଳରୁ ଗୋଟିଏ ଶକ୍ତି ବାହାରିଲେ, ଯାହାଙ୍କର ନାମ ହେଉଛି କାଳୀ। ଚଣ୍ଡୀରେ ବର୍ଣ୍ଣନା କରାହେଇଛି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ପୂଜା ହିଁ ଚଣ୍ଡୀ। ଏଇ ଯେଉଁ ଦୁର୍ଗାଙ୍କର ଶିର ପ୍ରଦେଶରୁ ଯେଉଁ ମାଙ୍କର ଆବିର୍ଭାବ ହେଲା, ତାଙ୍କ ନାଁ ହେଲେ କାଳୀ ଏବଂ ସେ ଦୁଇଟି ରାକ୍ଷସକୁ ନିହତ କଲେ। ଗୋଟିଏ ହେଉଛନ୍ତି ଶୁମ୍ଭ ଆଉ ଗୋଟିଏ ନିଶୁମ୍ଭ। ଶୁମ୍ଭ ନିଶୁମ୍ଭ ରାକ୍ଷସକୁ ଯେଉଁଦିନ ନିହତ କଲେ, ସେ ଦିନଟି ହେଉଛି ଦୀପାବଳି ଅମାବାସ୍ୟା ଏବଂ ସେଦିନ ତାଙ୍କ ପାଇଁ କାଳ ହେଇଗଲେ ଯିଏ, ତାଙ୍କ ନାଁ କାଳୀ ବା କାଳକୁ ଯିଏ ଆୟତ୍ତ କରିଛନ୍ତି, ତାଙ୍କ ନାଁ ହେଉଛି କାଳୀ। ତେଣୁ କାଳୀଙ୍କର ଯେଉଁ ରୂପକୁ ଆମେ କାଳୀ ରୂପରେ ଦେଖୁଛେ, କଳା ରୂପରେ ଦେଖୁଛେ, ବାସ୍ତବରେ ସେ କଳା ନୁହନ୍ତି। ସେ ଦିବ୍ୟ ସ୍ତ୍ରୀ, ସେ ଦିବ୍ୟ ସୁନ୍ଦରୀ। କିନ୍ତୁ ତାଙ୍କୁ କାଳୀ ରୂପରେ ଆମେ ପୂଜା କରେ କାହିଁକି ନା ସେ ସମସ୍ତ କାଳକୁ ଆୟତ୍ତ କରନ୍ତି। ତେଣୁ ତାଙ୍କୁ ଆମେ ବର୍ଣ୍ଣାତୀତ ଭାବରେ କାଳୀ କରିଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଜଗନ୍ନାଥଙ୍କ ରୂପ କଳା ବା କାଳୀ ରୂପ କଳା, ଯାହାକୁ ବର୍ଣ୍ଣନା କରାଯାଇପାରେନି ଯେ ଅସୀମ। ଆମେ ଆକାଶକୁ ଦେଖୁଥାଏ, ଆକାଶକୁ ଲକ୍ଷ୍ୟ ପକାଇଲା ବେଳେ ଆମ ଦୃଷ୍ଟି ଯେଉଁଠି ନିହିତ ହେଇଯାଏ ବା ଯେଉଁଠି ରହିଯାଏ, ସେଇଠାରୁ ଆମକୁ କଳା ଦେଖାଯାଏ। ତାମାନେ ଯିଏ ଅସୀମ, ଯିଏ ଅନନ୍ତ, ତାଙ୍କ ରୂପକୁ କଳା କରିଦିଆଯାଇଛି ଆମ ପୁରାଣରେ। ତେଣୁ କାଳୀ ଯେହେତୁ ଅନନ୍ତ ଶକ୍ତିର ବୀର୍ଯ୍ୟ, ତେଣୁ ତାଙ୍କୁ କଳା ରୂପରେ ପୂଜା କରାଯାଉଛି। ଦୀପାବଳି ଅମାବାସ୍ୟା ଦିନ କାଳୀ ପୂଜା ସେଇଥିପାଇଁ କରାଯାଏ। ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଶୁମ୍ଭ ନିଶୁମ୍ଭକୁ ବିନାଶ କରିବା ପାଇଁ ମା ଦୁର୍ଗାଙ୍କର କପାଳ ପ୍ରଦେଶରୁ ଆବିର୍ଭୂତା ହୋଇଥିଲେ ମା କାଳୀ। ସେଇ କାଳୀଙ୍କର ପୂଜା ଦୀପାବଳି ଅମାବାସ୍ୟାରେ ହିଁ ପାଳନ କରାଯାଏ। ପରିଶେଷରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେଉଁ ପଞ୍ଚୁକ ବ୍ରତ ପାଳନ କରାଯାଏ, ଏ ପଞ୍ଚୁକ ବ୍ରତରେ ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି? କାର୍ତ୍ତିକ ମାସ ବା କାର୍ତ୍ତିକ ପୂର୍ଣ୍ଣମୀର 5 ଦିନ ପୂର୍ବରୁ ଏକାଦଶୀ ତିଥିଠାରୁ ପଞ୍ଚୁକ ବ୍ରତ ପାଳନ କରାଯାଏ। ଶୁକ୍ଳ ଏକାଦଶୀ ଦିନଠାରୁ ପଞ୍ଚୁକ ବ୍ରତ ପାଳନ କରାଯାଏ, ଯାହା ନାଁ ହେଉଛି ବଡ଼ ଏକାଦଶୀ। ଏବଂ ଆଉ ଗୋଟିଏ କଥା ମୁଁ ଏତେ ଅବସର କହି ରଖିବି ଯେ ଗୁରୁବାର ଏବଂ ଯଦି ଦଶମୀ ତିଥି ପଡ଼ିଲା, ସେଦିନ ଗୋଟେ ବ୍ରତ ପାଳନ କରାଯାଏ ସବୁ ମା ମାନଙ୍କ ପାଇଁ ଆମ ସଂସ୍କୃତିରେ, ଯାହାର ନାଁ ହେଉଛି ସୁଦଶା ବ୍ରତ। ସେ ସୁଦଶା ବ୍ରତ ଯେଉଁ ସଧବା ବୋହୂମାନେ, ନାରୀମାନେ କରନ୍ତି, ପ୍ରଥମ କରି ଯେଉଁ ଝିଅମାନେ ସବୁ ବିବାହିତାନ୍ତି, ସେମାନେ କାର୍ତ୍ତିକ ମାସର ଯଦି ଗୁରୁବାର ଦିନ ଦଶମୀ ତିଥି, ଶୁକ୍ଳ ଦଶମୀ, ଶୁକ୍ଳ ଦଶମୀ ପଡ଼ିଲା, ତାହେଲେ ସେଇଠାରୁ ସୁଦଶା ବ୍ରତ କରନ୍ତି। ଏହା ହେଉଛି ଗୋଟେ ପୁଣ୍ୟତିଥି ଏବଂ ମା ମାନଙ୍କ ପାଇଁ, ବୋହୂମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ସୁଦଶା ବ୍ରତ ଅବାରମ୍ଭ କରିବା ଏକ ଶୁଭ ଲକ୍ଷଣ। ଦ୍ୱିତୀୟ କଥା ହେଉଛି, ଏକାଦଶୀ ଠାରୁ ପଞ୍ଚୁକ ବ୍ରତ ପାଳନ କରାଯାଏ। ତେଣୁ ସେ ଯେଉଁ ପଞ୍ଚୁକ ବ୍ରତ ପାଳନ କରାଯାଏ, ପଞ୍ଚୁକରେ ଆମ କଥାରେ ଅଛି, ଓଡ଼ିଆ ଭାଷାରେ, ବଗ ବଗୁଲି ବି ମାଛ ଛୁଅନ୍ତିନି। ମାନେ ପଞ୍ଚୁକ ବ୍ରତ ଏତେ ବଡ଼ ବ୍ରତ, ବଗ ବଗୁଲି ମାଛ ଖାଉଥିବେ, ଆମେ ତାକୁ କେହି ଦେଖେ ନା, କିନ୍ତୁ ବଗ ବଗୁଲି ମାଛ ଛୁଅନ୍ତି ନାହିଁ। ସେ ଏତେ ବଡ଼ ଭଗବାନଙ୍କର ବ୍ରତ। ସେ ବ୍ରତକୁ ପାଳନ କଲେ, ଯଦି ମାସ ଯାକ ବ୍ରତ ନ କରିଛ, ସେ 5 ଦିନ ପ୍ରତିପାଳନ କଲ, ତାହେଲେ କାର୍ତ୍ତିକ ବ୍ରତର ମାସ ଯାକର ଫଳ ମିଳେ ବୋଲି ପୁରାଣ ବର୍ଣ୍ଣନା କରିଛନ୍ତି। ଏବଂ ଏଇ ଯେଉଁ 5 ଦିନ ଜଗନ୍ନାଥଙ୍କର ମନ୍ଦିରରେ, ଶ୍ରୀମନ୍ଦିରରେ ପରମବ୍ରହ୍ମଙ୍କର ପାଞ୍ଚଟି ବେଶ କରାଯାଏ। ପ୍ରଥମ ବେଶ ଭଗବାନଙ୍କର ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱିତୀୟ ବେଶ ବାଙ୍କଚୂଡ଼ ବେଶ, ସବୁ ତ ଭଗବାନଙ୍କର ବେଶ, ବାଙ୍କଚୂଡ଼ ବେଶ, ତୃତୀୟ ବେଶ ତ୍ରିବିକ୍ରମ ବେଶ ଏବଂ ଚତୁର୍ଥ ବେଶ ଲକ୍ଷ୍ମୀ ନୃସିଂହ ବେଶ। ପଞ୍ଚମ ଦିନ, ଯେଉଁଦିନ ପୂର୍ଣ୍ଣମୀ, ସେଦିନ ରାଜରାଜେଶ୍ୱର ବେଶ। ସୁନା ଲାଗି ହୁଅନ୍ତି ପ୍ରଭୁ 4 ଦିନ, ଶ୍ରୀରାମ ନବମୀ ଦିନ ଏବଂ ଯେଉଁଦିନ ଫେରି ଆସନ୍ତି ଶ୍ରୀଗୁଣ୍ଡିଚା ଯାତ୍ରାରେ ସେଦିନ ଏକାଦଶୀ ଦିନ ଏବଂ କାର୍ତ୍ତିକ ମାସର ପୂର୍ଣ୍ଣମୀ ଦିନ ରାଜରାଜେଶ୍ୱର ବେଶ ଏବଂ ଆଉ ଗୋଟିଏ ଭିନ୍ନ ଦିନରେ ଏବଂ ଅନ୍ୟ ଦିନମାନଙ୍କରେ ମଧ୍ୟ ଦରକାର ପଡ଼ିଲେ ସୁନାବେଶ ହୁଅନ୍ତି। କିନ୍ତୁ କାର୍ତ୍ତିକ ମାସ ଯେଉଁ ରାଜରାଜେଶ୍ୱର ବେଶ, ସେ ବେଶ ଅତ୍ୟନ୍ତ ଗୁରୁଗମ୍ଭୀର ବେଶ। ସେଦିନ ପ୍ରଭୁ ସୁନା ଲାଗି ହୁଅନ୍ତି ଏବଂ ସେଦିନ ମଧ୍ୟ ରାଜରାଜେଶ୍ୱର ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନମଣ୍ଡପ ଉପରେ ଅତ୍ୟନ୍ତ ଭାବରେ ବିରାଜିତ ହୁଅନ୍ତି। ତେଣୁ ଯାହାଙ୍କୁ ଦର୍ଶନ କରି ଭକ୍ତମାନଙ୍କର ନେତ୍ର ସାଫଲ୍ୟ ହୁଏ। ଆଉ ପରମ ବ୍ରହ୍ମଙ୍କର ବେଶ କଥା କ'ଣ କୁହାଯାଇପାରେ? ତେଣୁ ଏ ପଞ୍ଚୁକ 5 ଦିନ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଯେଉଁଦିନ ପ୍ରଭୁ ଅତ୍ୟନ୍ତ ସୁନ୍ଦର ବେଶ ହୁଅନ୍ତି, ଆଉ ଯଦି 6 ଦିନ ପଡ଼ିଯାଏ ପଞ୍ଚୁକ, ତାହେଲେ ତାକୁ ମଳ ପଞ୍ଚୁକ ବୋଲି କୁହାଯାଏ। ସେଇ ଯେଉଁ ମଳ ପଞ୍ଚୁକରେ ଭଗବାନଙ୍କର ନାଗାର୍ଜୁନ ବେଶ ହୁଏ। ନାଗାର୍ଜୁନ ବେଶ ଅତ୍ୟନ୍ତ ମନୋମୁଗ୍ଧକର, ଅତ୍ୟନ୍ତ ନେତ୍ରାକର୍ଷକ, ଆଉ ସେ ବେଶକୁ ଦେଖିବା ପାଇଁ କୋଟି କୋଟି ଭକ୍ତ ଶ୍ରୀମନ୍ଦିରରେ ରୁଣ୍ଡୀଭୂତ ହୁଅନ୍ତି। ତାହା ଗୋଟେ ନିର୍ଦ୍ଦିଷ୍ଟ ଦିନରେ ପଡ଼େ ବା ବିଭିନ୍ନ ସମୟରେ ପଡ଼େ, ସବୁଦିନ ତ ପଡ଼େ ନାହିଁ ବା ସବୁ ବର୍ଷ ତ ପଡ଼େ ନାହିଁ। ଗୋଟେ ଯେଉଁ ବର୍ଷ ପଡ଼େ ତାକୁ ମଳ ପଞ୍ଚୁକ ବୋଲି କୁହନ୍ତି। ସେଦିନ ପ୍ରଭୁ ନାଗାର୍ଜୁନ ବେଶ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କାର୍ତ୍ତିକ ମାସର ପଞ୍ଚୁକରେ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ବେଶ ସମ୍ପର୍କରେ, ଯେପରିକି ଶୁକ୍ଲ ଏକାଦଶୀରେ ପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପଞ୍ଚୁକ ବା କାର୍ତ୍ତିକ ପୂର୍ଣ୍ଣିମାର ପ୍ରଭୁଙ୍କର ହୁଏ ରାଜରାଜେଶ୍ୱର ବେଶ ବା ଯାହାକୁ ଆପଣମାନେ ସୁନା ବେଶ ବୋଲି ଅଭିହିତ କରିଥାନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ଆମେ ଦେଖିଛୁ କାର୍ତ୍ତିକ ମାସରେ ପ୍ରତ୍ୟେକ ଗ୍ରାମରେ ଏକ ଆକାଶ ଦୀପ ସ୍ଥାପନ ହୁଏ। ଏହି ଆକାଶ ଦୀପ କାହିଁକି ସ୍ଥାପନ ହୁଏ, ଏହାର କାରଣ କ'ଣ ହୋଇପାରେ? ଆକାଶ ଦୀପ ସହିତ ଆମର ଆଧ୍ୟାତ୍ମିକ ସଂସ୍କୃତି ଏବଂ ସାମାଜିକ ସଂସ୍କୃତି ଓତପ୍ରୋତ ଜଡ଼ିତ। ଆମେ ଇତିହାସରେ ପଢ଼ିଛେ ଯେ ଆମର ପୂର୍ବପୁରୁଷମାନେ, ସୌଦାଗର ପୁଅମାନେ ଏ ଦେଶକୁ, ଏ ରାଜ୍ୟକୁ ସମୃଦ୍ଧ କରିବା ପାଇଁ, ସମୃଦ୍ଧିଶାଳୀ କରିବା ପାଇଁ, ବୈଭବ ଆଣିବା ପାଇଁ ସାଧାରଣତଃ ଯାତ୍ରା କରୁଥିଲେ, ବଣିଜ ଯାତ୍ରା କରୁଥିଲେ। ଏ ବଣିଜ ଯାତ୍ରା ଆରମ୍ଭଟା ହେଉଥିଲା କେଉଁଦିନ ନା କାର୍ତ୍ତିକ ପୂର୍ଣ୍ଣମୀ ଦିନ ବା କାର୍ତ୍ତିକ ପୂର୍ଣ୍ଣମୀ ବାସି। କାର୍ତ୍ତିକ ପୂର୍ଣ୍ଣମୀ ଦିନ ରାତିରେ ସେମାନେ ତାଙ୍କର ବୋଇତକୁ ସୁସଜ୍ଜିତ କରି ଯୁଦ୍ଧ ମାନେ ଯାତ୍ରା ଭୁଲ କହିଲେ, ବଣିଜ ଯାତ୍ରା କରୁଥିଲେ। ସେଦିନ ବୋଇତ ବନ୍ଦାଣ ହେଉଥିଲା ଆଉ ସେମାନଙ୍କୁ ସବୁ ପାଛୋଟି ଦିଆ ଯାଉଥିଲା ଏବଂ ଯେ ଫେରୁଥିଲେ ସେମାନେ କାର୍ତ୍ତିକ ମାସରେ ମଧ୍ୟ ଫେରୁଥିଲେ। କାର୍ତ୍ତିକ ମାସ ଦୀପାବଳି ପୂର୍ବରୁ ସେମାନେ ଫେରି ଆସୁଥିଲେ ବା କାର୍ତ୍ତିକ ପୂର୍ଣ୍ଣମୀ ସୁଦ୍ଧା ବି ଫେରୁଥିଲେ କିଛି ବୋଇତରେ। ଏ ଯେଉଁ ଆକାଶ ଦୀପଟା ଦୂରରେ, ବହୁତ ଦୂରରେ ବା ବହୁ ଉଚ୍ଚରେ ବନ୍ଧା ଯାଇଥିଲା, ସେ ଆକାଶ ଦୀପ ମଧ୍ୟ ଗୋଟେ ସଂକେତ ପ୍ରଦାନ କରେ। ଆକାଶ ଦୀପକୁ ଦେଖିକରି ଏଇଟା ସ୍ଥଳଭାଗ, ଏଇଟା ଗାଁ। ସେତେବେଳେ ତ ଲାଇଟ୍ ନଥିଲା, ଅନ୍ୟ ଲାଇଟ୍ ନଥିଲା, ତେଣୁ ଆକାଶ ଦୀପ ସେମାନଙ୍କୁ ଅବଗତ କରାଇ ଦେଉଥିଲା ଯେ ଏହା ହେଉଛି ସ୍ଥଳଭାଗ, ଏଠି ଗୋଟେ ଗ୍ରାମାଞ୍ଚଳ ଅଛି, ଏଠି ଜନବସତି ଅଛି। ଏ ଜନବସତିକି ଜଣେଇ ଦେଉଥିଲା କାର୍ତ୍ତିକ ମାସରେ ଯେଉଁମାନେ ଫେରୁଥିଲେ ଜଳପଥରେ, ବୋଇତରେ, ଡଙ୍ଗାରେ, ସେମାନଙ୍କୁ ଅବଗତ କରିବା ପାଇଁ ଏ ଆକାଶ ଦୀପ ସାମାଜିକ ପ୍ରଚଳନ। ଦ୍ୱିତୀୟ କଥା ହେଉଛି ଦୀପ ଶବ୍ଦର ଅର୍ଥ ହେଉଛି ତେଜ, ଜ୍ଞାନ। ଆମେ ସାଧାରଣତଃ ଗାୟତ୍ରୀ ମନ୍ତ୍ର ପଢ଼େ। ବେଦ ଯଜୁର୍ବେଦର ସୁନ୍ଦର ମନ୍ତ୍ର ହେଉଛନ୍ତି ଗାୟତ୍ରୀ। ଓମ୍ ଭୂର୍ଭୁବ ସ୍ୱଃ ତତ୍ ସବିତୁର୍ବରେଣ୍ୟ ଭଗଦେବସ୍ୟ ଧୀମହି ଧିଓ ଯୋ ନଃ ପ୍ରଚୋଦୟାତ୍। ଅର୍ଥାତ୍ ଯେ ହେ ଭଗବାନ, ହେ ସଂସାର ପାଳକ, ହେ ଜନ୍ମଦାତା, ଆପଣଙ୍କ ପାଖରେ ଆମେ ହାତ ଯୋଡ଼ି ନିବେଦନ କରୁଛୁ। ଯଜୁ ଶବ୍ଦର ଅର୍ଥ ପୂଜା କରିବା। ଆମେ ଆପଣଙ୍କୁ ନିବେଦନ କରୁଛୁ, ଆପଣଙ୍କୁ ପୂଜା କରୁଛୁ, ଆପଣ ଆପଣଙ୍କର ତେଜ ରୂପକ ଜ୍ଞାନକୁ ପ୍ରଦାନ କରନ୍ତୁ। ଉପନିଷଦରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଯେଉଁମାନେ ଯଜ୍ଞ କରନ୍ତି ସେମାନେ ଜ୍ଞାନୀ ହୁଅନ୍ତି। ଯଜ୍ଞ ଦ୍ୱାରା ଆମକୁ ସାଧାରଣତଃ ଭାବରେ ବର୍ଷା ମିଳେ, ଜ୍ଞାନ ମିଳେ ଏବଂ ଆରୋଗ୍ୟମୟ ଜୀବନ ମିଳେ। ତେଣୁ ଏ ଯେଉଁ ଉପନିଷଦ କଥା ଦ୍ୱାରା ତେଜ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଆକାଶ ଦୀପ ପ୍ରଦାନ କଲେ ଏ ଦୀପରେ ଯେଉଁ ତେଜ ଥାଏ, ତେଜ ଦ୍ୱାରା ଆମେ ବନ୍ଦାପନା କରିବା ଦ୍ୱାରା, ଭଗବାନଙ୍କୁ ବନ୍ଦାପନା କରିବା ଦ୍ୱାରା ଭଗବାନ ଆମକୁ ଜ୍ଞାନ ପ୍ରଦାନ କରନ୍ତି, ତେଜ ପ୍ରଦାନ କରନ୍ତି। ଅତଏବ ସେଇଥିପାଇଁ ଏ ଆକାଶ ଦୀପ ପ୍ରଚଳନ ହେଇଛି। ପରିଶେଷରେ ଆପଣଙ୍କ ଠାରୁ ଶେଷ ପ୍ରଶ୍ନ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କେତେ ବିଶ୍ୱାସ ଏବଂ ତାଙ୍କର ସତ୍ତାକୁ ଆପଣ କେବେ ଅନୁଭୂତିରେ ଆଣିଛନ୍ତି କି? ଭଲ କଥାଟିଏ, ଭାବ ବିହଳିତ କଥା। ଏଇ କାର୍ତ୍ତିକ ମାସ ବ୍ରତ ସମ୍ପର୍କିତ କଥାରେ ତୁମେ ମୋତେ ପଚାରି ନେଇଛ। ଜଗନ୍ନାଥଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ। ଆଉ ବାସ୍ତବରେ ମୋର ବିଶ୍ୱାସ ନୁହେଁ, ଏ ଜଗତର ବିଶ୍ୱାସ। କାରଣ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପରମ ପିତା, ପରମ ବ୍ରହ୍ମ। ବୈକୁଣ୍ଠ କହିଲେ ମୁଁ ବୁଝେଇ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ବ୍ୟତୀତ ବୈକୁଣ୍ଠ ଅନ୍ୟତ୍ର ମୋ ବିଶ୍ୱାସରେ କୁତ୍ରାପି ନ ଲଭ୍ୟତେ। ବୈକୁଣ୍ଠ ହେଉଛନ୍ତି ଶ୍ରୀକ୍ଷେତ୍ର ଏବଂ ପରମଧାମ ଶ୍ରୀକ୍ଷେତ୍ରରେ ପରମ ପିତା, ପରମ ବ୍ରହ୍ମ, ପରମେଶ୍ୱର, ପରମ ଅଧୀଶ ରାଜରାଜେଶ୍ୱର ବେଶରେ ବିରାଜମାନ କରିଛନ୍ତି। ବ୍ରହ୍ମର ହାତ ନାହିଁ, ବିନୁ ପଦ ଚଲ ଶୁନଇ ବିନୁ କାନା। ଯାହାଙ୍କର ହାତ ନାହିଁ, ଯାହାଙ୍କର ପାଦ ନାହିଁ, ଯାହାଙ୍କର ଚକ୍ଷୁ ନାହିଁ, ସେ ହେଉଛନ୍ତି ବ୍ରହ୍ମ। ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ କହିଛନ୍ତି ଯେ ବିନା ପାଦରେ ଚାଲନ୍ତି, ଯେ ବିନା ହାତରେ ଅନେକ କର୍ମ କରନ୍ତି, ଯେ ବିନା ଜିହ୍ୱାରେ ସମସ୍ତ ରସକୁ ଭୋଗ କରନ୍ତି, ସେ ହେଉଛନ୍ତି ବ୍ରହ୍ମ। ଏ କଥା କାହା ପାଖରେ ପରିଦୃଷ୍ଟ ନହେଲେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପାଖରେ ପରିଦୃଷ୍ଟ। ଆପଣ ଦେଖନ୍ତୁ, ଜଗନ୍ନାଥଙ୍କର ପାଦ ନାହିଁ, ଜଗନ୍ନାଥଙ୍କର ହାତ ନାହିଁ, ଜଗନ୍ନାଥଙ୍କର ରସନା ନାହିଁ, ଜଗନ୍ନାଥଙ୍କର ଚକ୍ଷୁ ଅଛି, ତାହା ଚକ୍ଷୁ ପରି ନୁହେଁ, ଗୋଲାକାର ଗୋଲାକାର ଦୁଇଟା ଶୂନ ପରି କଥା। ତା ଭିତରେ ସେ ଜଗତକୁ ଦେଖନ୍ତି, ତା ଭିତରେ ସମସ୍ତ ରସକୁ ଗ୍ରହଣ କରନ୍ତି। ତାପରି ରସଗ୍ରାହୀ ଅନ୍ୟ କୋଉଠି ନାହିଁ। ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତିରେ ଆପଣ ଯେତେ ଭୋଗ ଦେଖିବେ, ଏତେ ଭୋଗ କାହା ପାଖରେ ଅଛି? ସେ ଦହି ପଖାଳ ଖାଇଲା ବାଲା, ସେ ବିଭିନ୍ନ ପ୍ରକାର ପିଠା ଖାଇଲା ବାଲା, ସେ ବିବିଧ ପ୍ରକାର ବସ୍ତ୍ର ପିନ୍ଧିଲା ବାଲା, ତାପରେ ଦାମୀ ବସ୍ତ୍ର ଏ ଦୁନିଆରେ କେହି ପିନ୍ଧନ୍ତି ନାହିଁ। ତେଣୁ ସମସ୍ତ ରସଗ୍ରାହୀ, ସମସ୍ତଙ୍କୁ ଦେଖିଲା ବାଲା, ସବୁ କଥାକୁ ଉପଭୋଗ କଲା ବାଲା, ତେଣୁ ସେ ହେଉଛନ୍ତି ପରମ ପିତା, ପରମ ବ୍ରହ୍ମ। ତାଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ, ଏ ଜଗତର ଅଖଣ୍ଡ ବିଶ୍ୱାସ। ଶ୍ରୀକ୍ଷେତ୍ର ହିଁ ବୈକୁଣ୍ଠ। ଶ୍ରୀମଦ ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି, ନା ତୁ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମମ୍ ମମ। ଏହାକୁ ବିବିଧ ଗ୍ରନ୍ଥକାର ମାନେ, ଟୀକାକାର ମାନେ ବିବିଧ ପ୍ରକାର ବର୍ଣ୍ଣନା କରିଥିଲେ। ଏହା ମୋର ଅଭିବ୍ୟକ୍ତି। ମୁଁ ଯାହା ଆଜି କହିବା ପାଇଁ ଯାଉଛି, ଏହା ମୋର ନିର୍ଦ୍ଦିଷ୍ଟ ଭାବରେ ମୋର ଅଭିଜ୍ଞତାର ଅଭିବ୍ୟକ୍ତି। ନ ଭାସୟତେ ସୂର୍ଯ୍ୟ। ସୂର୍ଯ୍ୟ ଉଦ୍ଭାସିତ ଶବ୍ଦର ଅର୍ଥ ହେଉଛି ପ୍ରଚଣ୍ଡତା। ସୂର୍ଯ୍ୟଙ୍କର ପ୍ରଚଣ୍ଡତାକୁ ମାପିବା ପାଇଁ ବିଜ୍ଞାନ ମତରେ ଯନ୍ତ୍ର ବାହାରିଛି। ତେଣୁ ସେ ତାପମାପକ ଯନ୍ତ୍ରରେ ଏ ବିଶ୍ୱ ସାରା, ବ୍ରହ୍ମାଣ୍ଡ ସାରା ତାର ତାପକୁ ମାପିଲେ ସର୍ବତ୍ର ଯେତିକି ଯେତିକି ହୁଏ, ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ କମ୍। ଚନ୍ଦ୍ର କହିଲେ ଥଣ୍ଡା। ଚନ୍ଦ୍ରଙ୍କର ଗୁଣ ହେଉଛି ଥଣ୍ଡା ଏବଂ ସେ ଚନ୍ଦ୍ର ତାଙ୍କ ଗୁଣକୁ ଯଦି ଆମେ ମାପିବା ବା ତାଙ୍କ ଥଣ୍ଡାକୁ ଯଦି ଆମେ ତାପମାପକ ଯନ୍ତ୍ର ଦ୍ୱାରା ମାପିବା, ଏ ବିଶ୍ୱ ସାରା ଯେତିକି, ଶ୍ରୀକ୍ଷେତ୍ର ଭିତରେ କମ୍। ଅଗ୍ନିର ତାପ, ଅଗ୍ନିର ତେଜ ବିଶ୍ୱ ସାରା ଯେତିକି, ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ କମ୍। କାରଣ 9ଟା ହାଣ୍ଡି ବସୁଛି ଗୋଟେ ଚୁଲିରେ। ଯଦି ଅଗ୍ନିଙ୍କର ତେଜ ପ୍ରଖର ଥାନ୍ତା, ତାହେଲେ ପ୍ରଥମ ହାଣ୍ଡିଟା ଆଗେ ହୁଅନ୍ତା, ଶେଷ ହାଣ୍ଡିଟା ପଛରେ ହୁଅନ୍ତା। କିନ୍ତୁ ଉପର ହାଣ୍ଡିଟା ଆଗେ ହୁଏ, ତଳ ହାଣ୍ଡିଟା ପଛରେ ହୁଏ। ଏଥିରୁ ସ୍ପଷ୍ଟ ପ୍ରମାଣିତ ଅଗ୍ନିଙ୍କର ତେଜ ଏ ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କର କୃପାରୁ ହଉ ବା ଦୃଷ୍ଟିରେ ହଉ କମ୍। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତ ଧାମ ପରମ ମମ। ଆପଣ କଲିକତା ଯାଆନ୍ତୁ, ବମ୍ବେ ଯାଆନ୍ତୁ, ମାଡ୍ରାସ ଯାଆନ୍ତୁ, ଗାଁ ମାଟି ମନେ ପଡ଼ିଲେ ଫେରି ଆସିବା ପାଇଁ ଇଚ୍ଛା ହୁଏ। କିନ୍ତୁ ଶ୍ରୀକ୍ଷେତ୍ରକୁ ଗଲେ କେହି ଲୋକ ହୁଅନ୍ତୁ, କେତେ ଅଭାବରେ ଥାଆନ୍ତୁ, ଭୁଲି ଯାଆନ୍ତି, ସବୁ ଭୁଲି ଯାଆନ୍ତି, ନିଜ ପରିବାରର ମୋହ ମାୟା ମମତା। ତା କୃପା ଏଭଳି, ତା ଡୋରି ଏଭଳି। ତା ଡୋରି ନ ଲାଗିଲେ ତମେ ଯାଇପାରିବନି, ତା ଡୋରି ଲାଗିଲେ ତମେ କେହି ରଖିପାରିବେନି। ମୁଁ ଥରେ ମୋର ତ ଅଭିଜ୍ଞତା ଅନେକ ଅନେକ କଥାରେ ମୁଁ ତାକୁ ଉପଲବ୍ଧି କରିଛି। ସବୁ ତ କହିବା ପାଇଁ ସମୟ ନାହିଁ। ଗୋଟିଏ କଥା କହି ରଖୁଛି, 2002 ମସିହାରେ ପୁରୀ ଦୋଳବେଦୀରେ ଥରେ ପାଲା ଗାଉଥାଏ। ମୋ ସହିତ ଥାନ୍ତି ଓଡ଼ିଶାର ପ୍ରତିଷ୍ଠିତ ପାଲା ଗାୟକ ଶ୍ରୀଯୁକ୍ତ ପରଶୁରାମ ପଣ୍ଡା ମହୋଦୟ। ତାଙ୍କ ସହିତ ପାଲା ହେଲା ବେଳେ ମଧ୍ୟ ଚତୁର୍ଥ ଦିନ ପାଲା, ସେ ଚତୁର୍ଥ ଦିନ ପାଲାରେ ମୁଁ ପାଲା ପରିବେଷଣ କରିବା ପାଇଁ ଗଲାବେଳକୁ ବସାରୁ ମୋର ଜଣେ ଭାଇ, ମୋ ଗାଁର, ତାଙ୍କ ନାଁ ଧୀରୁ ଭାଇ, ସେ ପହଞ୍ଚିଲେ। ମୋ ସ୍ତ୍ରୀର ଦେହ ଖରାପ କଥା କହିଲେ। ମୁଁ ଟିକେ ଦୁଃଖ ପ୍ରକାଶ କଲି ଏବଂ ମଞ୍ଚକୁ ଗଲି। ମଞ୍ଚରେ ଯେତେବେଳେ ପାଲା ପରିବେଷଣ କରୁଥାଏ, ମଙ୍ଗଳାଚରଣ କଥା ଭିତରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଉତ୍କଳଖଣ୍ଟ ଯଦୁମଣି ମହାପାତ୍ରଙ୍କ ଲେଖାରୁ ରୁକ୍ମିଣୀ ପରିଣୟ ବୋଲି ତାକୁ କହନ୍ତି, ସେଥିରୁ ଗୋଟେ ଛାନ୍ଦ ମୁଁ ପଢ଼ିଲା ବେଳେ ଜଣେ ଜ୍ଞାନୀ ଲୋକ, ତାଙ୍କ ନାଁ ପଟ୍ଟନାୟକ, ସମ୍ ପଟ୍ଟନାୟକ, ପଟ୍ଟନାୟକ ମଉସା ବୋଲି କହନ୍ତି, ମୁଁ ତାଙ୍କୁ ମଉସା ବୋଲି ସମ୍ବୋଧନ କରେ। ମୋତେ କହିଲେ, ବାପା, ଆଜି ଆଉ ସେ ଅନ୍ୟ କଥାରେ ନ ଯାଇକରି ସେଇ ରୁକ୍ମିଣୀ ପରିଣୟ କଥା ହିଁ ଆଲୋଚନା କରିବା। ତେଣୁ ସେଇ ରୁକ୍ମିଣୀ ପରିଣୟ ଆଲୋଚନା ହେଲା। ପତିତ ପାବନ ବାନା ନିକଟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପାଲା ଯାଉଛି। ସେଥିରେ କଥା ଅଛି, ରୁକ୍ମିଣୀ ଭଗବାନ କୃଷ୍ଣଙ୍କୁ ଚିଠି ଖଣ୍ଡିଏ ଦେଉଛନ୍ତି। ଶିଶୁପାଳ ଆସିକରି ବସିଲାଣି। ରୁକ୍ମିଣୀଙ୍କର ଇଚ୍ଛା ବିବାହ କରିବେ ଭଗବାନ କୃଷ୍ଣଙ୍କୁ। ତେଣୁ କୃଷ୍ଣଙ୍କ ପରି ସ୍ୱାମୀ ଯେତେବେଳେ ପାଇବା ପାଇଁ ସେ ପ୍ରଚେଷ୍ଟାଶୀଳା, ସେତେବେଳେ ଶିଶୁପାଳ ଆସିକରି ବାହା ହେବା ପାଇଁ ବସିଲେଣି। ଏ ଦୁଃଖପୂର୍ଣ୍ଣ ଚିନ୍ତାରେ ଭାଙ୍ଗି ପଡ଼ି ରୁକ୍ମିଣୀ ସଖୀମାନଙ୍କ କଥାରେ ଖଣ୍ଡେ ଚିଠି ଦେଉଛନ୍ତି। ସେଠି ସତେ ଯେମିତି ମୁଁ ରୁକ୍ମିଣୀ ହେଇଯାଇଛି ଏବଂ ଭଗବାନ ଜଗନ୍ନାଥ ହେଇଯାଇଛନ୍ତି ମୋ ଲକ୍ଷ୍ୟରେ ଭଗବାନ କୃଷ୍ଣ। ତେଣୁ ଗାଇ ଉଠିଛି ଉଦାତ୍ତ କଣ୍ଠରେ ଭାଗବତର ଶ୍ଲୋକ, ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣୁ ବତାନ୍ତେ, ନିର୍ବିଶ୍ୟ କର୍ଣ୍ଣର ବିବରେଇ ହରତଙ୍ଗ ତାପମ। ଯେତେବେଳେ ଗାଇ ଉଠିଛି, ଆଖିରୁ ଧାର ଧାର ଲୁହ ବୋହି ଯାଉଛି ଏବଂ ଯଦୁମଣିଙ୍କର ଛାନ୍ଦ, ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳିଗୁଚ୍ଛ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଣି ଜଳ ଜ୍ୱଳା କଲ ତୁଚ୍ଛ, ହେ ଯଦୁବତ୍ସ ଧାତା ଚିନ୍ତାକୁ ହେଲ ମତ୍ସ୍ୟ, ସିନ୍ଧୁ ସିନ୍ଧୁକ କଲ ପୁଚ୍ଛ, ଶକ୍କର ଆର୍ତ କର୍ତ୍ତନ କର୍ତ୍ତରୀ କଲ ବନ ନର୍ତ୍ତନକାରୀ ହରିଅଛ। ଏ କଥା ମୁଁ ଗାଉଥିଲା ବେଳେ ମୋ ଆଖିରୁ ସ୍ୱତଃ ଲୁହଧାର ଝରି ଯାଉଥିଲା, ସତେ ଯେମିତି ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ଆତ୍ମନିବେଦନ ଥିଲା। ଲୋକେ ଭାବୁଥିଲେ ରୁକ୍ମିଣୀ ପରିଣୟକୁ ରବି ସାମନ୍ତରା ଅତ୍ୟନ୍ତ ଚିତାକର୍ଷକ ଭାବରେ ଫୁଟାଉଛନ୍ତି। ତା ଭିତରେ ଏତେ ବିଳମ୍ବ ହେଇଗଲାଣି, ସମୟ ଅତିକ୍ରାନ୍ତ ହେଲାଣି, ପ୍ରାୟ 40 ମିନିଟ୍ ସମୟ ଚାଲିଗଲାଣି। ତାଙ୍କ ଦଳ ଭାଇନାଙ୍କର ଦଳ ଆସିକି ବସିଛନ୍ତି, କେହି କିଛି କହୁନାହାନ୍ତି, କଲିଂ ବେଲ୍ ବାଜୁନି। ମୁଁ ଯେତେବେଳେ ଭାବପ୍ରବଣତାରୁ ବହିର୍ଭୂତ ଏଇ ଘଣ୍ଟା ଦେଖିଦିଏ, 40 ମିନିଟ୍ ଚାଲିଗଲାଣି, ବନ୍ଦ କରିଦେଲି ପାଲା, କ୍ଷମା ମାଗିଲି। ମୁଁ କହିଲି, ଆଜ୍ଞା, ଆଉ ଧୈର୍ଯ୍ୟ ନାହିଁ, ମୁଁ କରିପାରିବି ନା, ପଣ୍ଡା ଭାଇନା ଆସିଲେ କହିବେ। ଗୋଟେ ଅଳି ଦେବାର ବ୍ୟବସ୍ଥା, ଅଳି ଗ୍ରହଣ କରିବାର ବ୍ୟବସ୍ଥା ଥାଏ। ଚାମର ସମସ୍ତଙ୍କୁ ଟିକେ ଟିକେ ଦେବେ, ବହୁତ ପୁରସ୍କାର ମିଳେ ବା ବହୁ ଦକ୍ଷିଣା ମିଳେ। ମୁଁ ମୋର ବଡ଼ ଭାଇ ରବି ଭାଇଙ୍କି, ମୋର ସହକର୍ମୀ ରବି ଭାଇଙ୍କି ଚାମର ଦେଇଦେଇ ଯେତେବେଳେ ତଳକୁ ଖସି ଆସିଲି, ମଞ୍ଚ ଉପରେ, ଦୋଳ ବେଦୀ ଉପରେ ଚାମର ଦେଉଛନ୍ତି ରବି ଭାଇ, ସମସ୍ତେ ଅଟକି ଯାଉଛନ୍ତି। ତ ରାତି ପ୍ରାୟ 11ଟା ପରେ ହେଇଗଲାଣି। ମୋ ମଞ୍ଚକୁ ଆସିବାକୁ ନିଶ୍ଚଳ ହେଇଯାଇଛି, ମୋ ବସାକୁ ବାହାରି ଯାଇଛି, ସତ୍ୟନାରାୟଣ ମନ୍ଦିର ପହୁଡ଼ ପଡ଼ିଯାଇଛି। ମୁଁ ମୋ ବସାକୁ, ଧର୍ମଶାଳାକୁ ବାହାରି ଆସିଲା ବେଳକୁ ସେ ଗୋଟେ ଦୋଳବେଦୀ କ'ଣ ଅଛି, ଟିକେ ନିର୍ଜନ ଜାଗା, ସେଇଠି ଜଣେ ଠିଆ ହେଇଛନ୍ତି। ଅତ୍ୟନ୍ତ ଚିକ୍କଣ କଳା ରୂପ, ସୁଠାମ ଠାଣି, ଦାନ୍ତ ଗୁଡ଼ାକ ଚିକ୍ ଚିକ୍ କରୁଛି, କେଶ ଗୁଡ଼ାକ କୁଚୁକୁଚିଆ ହେଇକରି ସୁନ୍ଦର କେଶ, ବେକରେ ଗୋଟେ ସୁନା ଚେନ୍, ମୋଟା ଚେନ୍ ପଡ଼ିଛି ଏବଂ ଗୈରିକ ବସ୍ତ୍ର ପରିହିତ, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି। ଉଞ୍ଚା ଲୋକ ଠିଆ ହେଇଛନ୍ତି। ତାଙ୍କ ଚାରିପଟେ ଗୋଟେ ଦିବ୍ୟ ଆଭା, ଦିବ୍ୟ ଜ୍ୟୋତି ପରି ପ୍ରକାଶ ହେଉଛି। ବସି ପହଞ୍ଚିଗଲି। ମୁଁ ତାଙ୍କୁ ଭାବପ୍ରବଣତାର ସହିତ ନମସ୍କାର କରିଦେଲି। ନମସ୍କାର କରିଦେଲି, ସେ ମୋତେ ଘୃଗମ୍ଭୀର କଣ୍ଠରେ କହିଲେ, କହିଲେ, ଆଜି ତୁମ ପାଲା ମୋତେ ବହୁତ ଭଲ ଲାଗିଲା, ବହୁତ ଆନନ୍ଦ ଦେଲା। ତୁମ ସ୍ତ୍ରୀଙ୍କର ଦେହ ଖରାପ ପରା, ମୁଁ ଆଣିଛି, ଟିକେ ଔଷଧ ନିଅ। ମୁଁ ଇମୋସନ୍ ହେଇ, ଭାବପ୍ରବଣ ହେଇ ହାତ ବଢ଼େଇ ଦେଲି। ମୋ ହାତକୁ ସେ ପକେଇଦେଲେ। ସେ କ'ଣ ପକେଇଲେ ମୁଁ ସେତେବେଳେ ଜାଣିନି। ମୁଁ ତାଙ୍କୁ ପୁନଃ ନମସ୍କାର କରି ଆଗକୁ ଯେତେବେଳେ ଗୋଟାଏ ପାଦ ପକେଇ ଦିଏ, ମନକୁ ମନେ ମନେ ଭାବିନେଲି ଯେ ମୋ ପାଇଁ ଏତେ ବଡ଼ କଥା କରିଛନ୍ତି, ମୁଁ ତାଙ୍କୁ ଟିକେ ମୋ ବସାକୁ ଡାକିନେବି। ମୁଁ ବୁଲି ପଡ଼ିଲା ବେଳକୁ ସେ ଆଉ ନାହାନ୍ତି, ସେ ଉଭାନ ହେଇଯାଇଛନ୍ତି। ମୁଁ ତନ୍ନ ତନ୍ନ ହେଇ, ଯେମିତି କୃଷ୍ଣସାର ମୃଗ ତା ନାଭିରେ ଥିବା କସ୍ତୁରୀକି ଖୋଜି ବୁଲେ, ମୁଁ ସେମିତି ଖୋଜି ବୁଲିଲି, କିନ୍ତୁ ପାଇଲି ନାହିଁ। ଉଭାନ ହେଇଗଲେ। ମନେ ମନେ ଭାବିନେଲି ପ୍ରଭୁ ଆସିଥିଲେ ଏବଂ କ୍ଷଣକ ଭିତରେ ଉଭାନ ହେଇଗଲେ। ତେଣୁ ଏହା ହେଉଛି ମୋର best experience regarding Lord Jagannath, ମୋର ଶ୍ରେଷ୍ଠ ଚିନ୍ତା ଚେତନା। ମୁଁ କର୍ମଫଳ ଯୋଗୁଁ ମୁଁ ତାଙ୍କୁ ସ୍ୱଦେହରେ ଦେଖିବାର ସୁଯୋଗ ପାଇଛି। ଏତେ ବଡ଼ କଥା ହେଲା ପରେ ମୁଁ କେମିତି ଭୁଲି ପାରିବି ତାଙ୍କୁ, କେମିତି ଅବିଶ୍ୱାସ କରିବି? ଦ୍ୱିତୀୟ କଥା ହେଉଛି, ମୁଁ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଏ, ମୁଁ ସେତେବେଳେ କହେ, ପ୍ରଭୁ, ମୋତେ ଗୋଟେ ଭଲ ବନ୍ଧୁ ଦିଅନ୍ତୁ, ମୁଁ ଟିକେ ତାଙ୍କ ଘରେ ରହିକି ତୋତେ ଭଲକି ଦେଖନ୍ତି, 2-4 ଦିନ ରହିକି ଦେଖନ୍ତି। ମୋତେ ଏଭଳି ଗୋଟେ ବନ୍ଧୁ ଯୋଗାଇ ଦେଇଛନ୍ତି, ହଁ, ଯାହାଙ୍କ ନାଁ ହେଉଛି ନାରାୟଣ। ତାଙ୍କ ନାଁ ନାରାୟଣ ମଲ୍ଲିକ। ଏ ପାଲା ଭିତରେ ସେ ଆସିକରି ମୋ ସହିତ ବନ୍ଧୁ ବାନ୍ଧିଲେ। ତାଙ୍କ ପରିବାର ବର୍ଗ ଓତପ୍ରୋତ ଭାବରେ, ସାଂସ୍କୃତିକ ବନ୍ଧୁ ଭାବରେ ଆଜିକି ପ୍ରାୟ 30-35 ବର୍ଷ ହେଲାଣି ତାଙ୍କ ବନ୍ଧୁତ୍ୱ ଜାରି ରହିଛି ଏବଂ ଏ ବନ୍ଧୁତ୍ୱରେ କଳଙ୍କ ନାହିଁ କି ଖାଦ ନାହିଁ। ଏହା ହେଉଛି ଜଗନ୍ନାଥଙ୍କ ପ୍ରେରଣା, ଜଗନ୍ନାଥଙ୍କ ପ୍ରଦତ୍ତ। ତେଣୁ ଜଗନ୍ନାଥଙ୍କ ଉପରେ ମୋର ଗଭୀର ବିଶ୍ୱାସ। ସେ ଜଗନ୍ନାଥଙ୍କ ପାଖରେ ଏ ମନ ଧ୍ୟାନ ଚୈତନ୍ୟକୁ ସମର୍ପଣ କରିଛି। ଯାହା କରିବେ ସେ କାଳିଆ ଶାନ୍ତ। ଜୟ ଜଗନ୍ନାଥ। ଶୁଣୁଥିଲି ଆପଣମାନେ ଶ୍ରୀଯୁକ୍ତ ସାମନ୍ତରାୟ ମହୋଦୟଙ୍କ ଠାରୁ ଜଗନ୍ନାଥ ମନ୍ଦିରର ସମସ୍ତ ତତ୍ତ୍ୱ ଏବଂ ଜଗନ୍ନାଥଙ୍କ ଉପରେ ରହିଥିବା ତାଙ୍କର ପୂର୍ଣ୍ଣ ବିଶ୍ୱାସ। ସତରେ ଦର୍ଶକ ବନ୍ଧୁ, ଯେତେବେଳେ ଯାଇ ଜଗନ୍ନାଥ ମନ୍ଦିରରେ ଯେକୌଣସି ବ୍ୟକ୍ତି ପହଞ୍ଚନ୍ତୁ ନା କାହିଁକି, ବିକଚ ପଦ୍ମ ନେତ୍ର ରଙ୍ଗ ଅଧରର ସେହି ସ୍ମିତ ହାସ୍ୟକୁ ଥରେ ଯଦି ଆପଣମାନେ ଅନୁଭବ କରନ୍ତି, ଆଖିରୁ ଝରିଯାଏ ଦୁଇ ଧାର ଆନନ୍ଦାଶ୍ରୁ, ଛାତିରେ ଭରିଯାଏ କୋହ। ପ୍ରତ୍ୟେକଟି ଓଡ଼ିଆ ସେଇ ଜଗନ୍ନାଥଙ୍କ ନିକଟରେ ହାତ ପାତି ଗୁହାରି କରେ, ହେ ମହାବାହୁ, ଧନ ଜନ ଗୋପଲକ୍ଷ୍ମୀ ଆମର କିଛି ଲୋଡ଼ା ନାହିଁ, ଆପଣ ଖାଲି ଆମକୁ ଏଇ ସିଂହ ଦ୍ୱାରରେ ଏକ ଭିକାରୀଟିଏ କରିଦିଅନ୍ତୁ। ଏ ଭିକାରୀଟିଏ ହୋଇ 12 ମାସରେ 13 ଯାତ୍ରା ଦେଖୁଥିବି, ଆପଣଙ୍କର ସେଇ କଞ୍ଜ ସୁନ୍ଦର ବଦନକୁ ନୀତି ପ୍ରତିଦିନ ମୋର ଚର୍ମ ନୟନରେ ସନ୍ଦର୍ଶନ କରୁଥିବି। ଏତିକି ହିଁ ପ୍ରତ୍ୟେକଟି ଓଡ଼ିଆର କାମନା। ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣମାନେ କାର୍ତ୍ତିକ ମାସର ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଶ୍ରୀଯୁକ୍ତ ସାମନ୍ତରାୟ ମହୋଦୟଙ୍କ ଠାରୁ ଶୁଣିଲେ। ପୁଣି ଦେଖାହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ଜୟ ଜଗନ୍ନାଥ।